ସାଧାରଣତଃ କୃଷକମାନେ ଜମିରେ ବା ବଗିଚାରେ କୀଟନାଶକ ସାର ଭିଟାମିନ ସିଞ୍ଚନ କରିବା ପାଇଁ ସ୍ପ୍ରେୟାର ମେସିନର ବ୍ୟବହାର କରିଥାନ୍ତି। ଚାଷରେ ରୋଗ ନିୟନ୍ତ୍ରଣ ପାଇଁ କୀଟନାଶକ ପାରମ୍ପରିକ ସ୍ପ୍ରେୟାର ମେସିନର ବ୍ୟବହାର କରାଯାଇଥାଏ। କିନ୍ତୁ ସେହି ପାରମ୍ପରିକ ସ୍ପ୍ରେୟାର ମେସିନକୁ ନିଜେ କାନ୍ଧରେ ହୋଇ କ୍ଷେତ ଭିତରକୁ ଯିବା ଅଧିକ ଦୂର ପର୍ଯ୍ୟନ୍ତ ସିଞ୍ଚନ କରିବା ବହୁତ କଷ୍ଟ ଅଟେ। କୀଟନାଶକ ଔଷଧ ମଧ୍ୟ ନିଜ ଶରୀରରେ କାନ ନାକ ଆଖିରେ ଦିଆଯିବାର ଭୟ ଥିଲା। ଔଷଧ ସିଞ୍ଚନ ବେଳେ କ୍ଷେତରେ ସାପ କାମୁଡ଼ାର ଭୟ ଥିଲା। ଏହି ସବୁ ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ତାହାର ସମାଧାନ ପାଇଁ ଆମେ ଏକ ସ୍ମାର୍ଟ ସ୍ପ୍ରେୟାର ମେସିନ ପହଞ୍ଚାଇଛି, ଯାହା କୃଷକର ସାହାଯ୍ୟ କରିପାରିବ। ସ୍ମାର୍ଟ ସ୍ପ୍ରେୟାର ମେସିନ ଜମିର ଭିତରକୁ ଯାଇ ଔଷଧ ସିଞ୍ଚନ କରି ଆସିବ। ଏହି ମେସିନରେ ସେନ୍ସର ମୋଟର ଚକ ଲାଗିଛି, ଯାହା 10 ଲିଟର ପର୍ଯ୍ୟନ୍ତ ଔଷଧ ପାଣି ପକାଇବା ଏବଂ ଦୂରକୁ ଯାଇପାରିବ। ଏହା ସୋଲାର ବ୍ୟାଟେରୀ ଦ୍ୱାରା ପରିଚାଳିତ। ଧାନ ମକା ବିରି କୋଳଥ ଇତ୍ୟାଦି ଯେକୌଣସି ଜମିରେ କୀଟନାଶକ ଔଷଧ କରିପାରିବ। ବଗିଚାରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। ଏହି ମେସିନ୍ ବ୍ୟବହାର କରିବା ଦ୍ୱାରା କୃଷକର ସାଧାରଣ କାନ ନାକ ଆଖିରେ କୀଟନାଶକ ଔଷଧ ପଡ଼ିବାର ଭୟ ମଧ୍ୟ ରହିବ ନାହିଁ।